ଆମର ସରକାରୀ ହସ୍ପିଟାଲରେ ଡାଇଲିସିସ୍ ଠାରୁ ଆରମ୍ଭ କରି କେମୋଥେରାପି, ସିଟି ସ୍କାନ୍, MRI ଓ ବିଭିନ୍ନ ପ୍ୟାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ଚିକିତ୍ସା ପାଇଁ ଟଙ୍କା ଯୋଗୁଁ କାହାର ଅସୁବିଧା ନ ହଉ, ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରରେ ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ର ବହୁତ ଅବଦାନ ରହିଛି। ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ଅବଦାନକୁ ସମ୍ମାନ ଜଣାଇ ସୁନ୍ଦରଗଡ଼ରେ ରାଜ୍ୟର ସେକେଣ୍ଡ ଏମ୍ସ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି।